କ'ଣ ପାଇଁ? ଆପଣ କ'ଣ ପାଇଁ ଶୋଇଛନ୍ତି? ଡ୍ୟୁଟିରେ ଆପଣ ଅଛନ୍ତି ନା ନାହିଁ, ଆପଣ କୁହନ୍ତୁ। ସବୁ ଗୋଟେ ଝିଅଟେ ଗୋଟେ ଦେଖନ୍ତୁ, ସେ ଜଣେ ତ ନଉଛନ୍ତି ଇଞ୍ଜେକ୍ସନ, ଆପଣ ଏଇଠି କଣ କରୁଛନ୍ତି? ସେ ଜଣେ ଗୋଟେ ଭାଇ ଗୋଟେ ଅଛନ୍ତି ଡ୍ୟୁଟିରେ ବୋଲି ସେ ଡ୍ୟୁଟିରେ ମାନେ ଇଞ୍ଜେକ୍ସନ ଦଉଛନ୍ତି। ଆପଣ ଏଇଠି କଣ କରୁଛନ୍ତି ଦେଖନ୍ତୁ। ଆପଣ ଏଇଠି କଣ କରୁଛନ୍ତି? ମାନେ ଶୋଇକି ମାନେ ମାନେ ପ୍ରେସକ୍ରିପସନ ରଖିବେ? ଏସବୁ ଭାଇ ମାନେ ସବୁ ଅଛନ୍ତି। ଗୋଟେ ଝିଅଟେ ସେଠି, ଗୋଟେ ଝିଅଟେ ମାନେ ଶୋଇଛି, ଦେଖନ୍ତୁ କେତେ ତାଙ୍କୁ ଇଏ। ଆପଣ କଣ ପାଇଁ ଏମିତି କରିବେ? ଆପଣ ଶୁଣିକିରି ମାନେ ଉଠୁନାହାନ୍ତି କଣ ପାଇଁ? ସାରେ, ନିଶା ଫିସା ଖାଇଛନ୍ତି କି? ହଁ ଭାଇ ମାନେ, ଆପଣ କୁହନ୍ତୁ, କଣ ପାଇଁ ସାର୍ ଶୋଇଛନ୍ତି କୁହନ୍ତୁ। ନିଶା ଫିସା ଖାଇଛନ୍ତି? ଗୋଟେ ଲୋକ, ସ୍ତ୍ରୀ ଲୋକ, ଗୋଟେ ଝିଅଟାକୁ ଧରିକି ଠିଆ ହେଇଛନ୍ତି, ଆପଣ ପ୍ରେସକ୍ରିପସନ ଦଉଛନ୍ତି, ଆପଣ ଶୋଇଛନ୍ତି କଣ ପାଇଁ? ଟାଇମ ଯେତେଟା ବି ହଉ, ସାରଙ୍କ ଡ୍ୟୁଟି ଗୋଟେ, ତମର ଗୋଟେ ଡ୍ୟୁଟି ନା ନାଇଁ? ଭାଇ, ଆପଣ ଟିକେ କୁହନ୍ତୁ କିଛି। ଏମିତି କଲେ କେମିତି ହବ ଭାଇ? ଆପଣଙ୍କର ନିଜର ଗୋଟେ ଲୋକ ଆସିବ, ଆପଣ ଭଉଣୀ ହଉ, ଆପଣଙ୍କର ଝିଅ ବି ହଉ, ଆପଣ ଯଦି ଏମିତି ଶୋଇବେ, ଏମିତି ସବୁ କିଛି କରିବେ, କେମିତି ଚାଲିବ ମେଡିକାଲ କହିଲେ? ହଁ ହଁ କଣ ପାଇଁ ଆପଣ କଣ ମାନେ ଶୋଇ ପଡୁଛନ୍ତି କଣ ପାଇଁ? ହଁ, ଏଇଟା କଣ ଆମ ଜଗତସିଂହପୁର ମାନେ ଲୋକମାନେ ମାନେ କଣ ମାନେ ଏମିତି? ଆପଣ ଦେଖନ୍ତୁ, ଗୋଟେ ଝିଅଟେ ଗୋଟେ ଶୋଇଛି, ଡକୁମେଣ୍ଟ ଆପଣଙ୍କୁ ଦଉଛନ୍ତି, ମାନେ ଇଞ୍ଜେକ୍ସନ ଦିଅନ୍ତୁ, ସବୁ କିଛି କରନ୍ତୁ। ସେ ଭାଇ ଗୋଟେ ବି ମାନେ ସବୁ କିଛି ସହଯୋଗ କରୁଛନ୍ତି, କିନ୍ତୁ ଆପଣ ଶୋଇଛନ୍ତି ମାନେ କଣ? ଆପଣ ଲିଡର ବୋଲି ନା କଣ? ହଁ, ଲୋକ ଏଇଠି ସମସ୍ତେ ସବୁ ବଇଛନ୍ତି, ଗୋଟେ ଝିଅଟା ମାନେ ଗୋଟେ ଇଏ ହେଇଛି, ଆପଣଙ୍କ ଲିଡର? ହଁ, ଆପଣ ପଇସା ନଉଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ? ହଁ, କଣ ପାଇଁ ଏଗୁରା କଣ ମାନେ ମାନେ ଆପଣ ଭାବୁଛନ୍ତି କଣ? ଆପଣ ସରକାରୀ ଚାକିରି କଲେ ବୋଲି ଆପଣ ମନ ଇଚ୍ଛା ଯାହା କରିବେ ସେଇଆ ନା କଣ? ଛଡା ତ ହବ। ମୁଁ ସାର୍, ଆପଣଙ୍କୁ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଛାଡୁଛି ସାଙ୍ଗେ ସାଙ୍ଗେ। ଗୋଟେ ଝିଅଟେ ଦେଖନ୍ତୁ, ଗୋଟେ ଝିଅଟେ ମାନେ କେତେ ଇଏରେ ଅଛି ଗୋଟେ ଦେଖନ୍ତୁ। ସେ ସାର୍ ଶୋଇଥିଲେ, ମୁଁ କହିଲା ପରେ ବି ଉଠୁନାହାନ୍ତି, ମାନେ ଶୋଇକିରି ବି ମାନେ ରିପୋର୍ଟଟା ଇଏ କରୁଛନ୍ତି। ମାନେ ଏଇଟା କଣ ଆପଣ ଭାବୁଛନ୍ତି କହିଲେ? କଣ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି, ଆମେ ଗରିବ ଲୋକ ବୋଲି କଣ ଆପଣ ଭାବୁଛନ୍ତି କଣ? ଆଁ, ଆପଣ ସମସ୍ତେ ଦସ୍ତଖତ ମାରି ଦିଅନ୍ତୁ, ମାନେ ଦରଖାସ୍ତ ଲେଖନ୍ତୁ ସିଡିଏମ ପାଖକୁ। ଆଁ? କଣ ଆପଣ ଭାବୁଛନ୍ତି ମନକୁ ମନ? ତାଙ୍କୁ ହ୍ୱାଟ୍ସଆପ ନମ୍ବରଟା ଦେଇଦିଅ।